ପଖାଳ କଂସା ରେସିପି ବନାବାର୍ ଲାଗି ନେଇଛେ କରଲା, ଇଟା କରଲା ହଲଦି ଟିକେ ଲୁଣ ଟିକେ ଦେଇ ଦେଇଛେ ଆର୍ ଗୁଳେଇ ଦେଇଛେ ଦେଖୁନ୍। ଏଟା ଭଜା କର୍ମି, ଏଟା ଦେଖୁନ୍ ମାଖନ୍ ଫୁଲ୍ ନେଇଛେ, ଏଟା କେ ବି ଭଜା କର୍ମି ଛାଣି ଦେମି ଦେଖି। ତାର୍ ଲାଗି ନେଇଛେ ବେସନ୍ ରାଶି ଲୁଣ ସ୍ୱାଦ ଅନୁସାରେ। ଚାଲୁନ୍ ପଖାଳ କଂସା ରେସିପି ବନାବାର୍ ଲାଗି କାଣା କାଣା ସବୁ ଆଇଟମ୍ ବନାମି ଦେଖିବି। ଦେଖୁନ୍ ଫୁଲକେ ଭଲ ଭାବେ ଦେଇଦେମା, ଗୁଢ଼ି ମାନେ ଥିବା ବେଲେ ସବୁ ପଲେଇଯିବା। ଦେଖୁନ୍ ଏଇଟା ସବୁ ଧୋଇ କରି ପ୍ଲେଟ୍ରେ କାଢ଼ି ଦେଇଛେ। ଦେଖୁନ୍ ବେସନ୍ରେ କାଣା କାଣା ଦେମା ଯେ, ପହେଲା ଲୁଣ ଦେଇଦେମା, ତାପରେ ରାଶି ଦେଇଦେମା, ତାପରେ ମସଲା ଗୁଣ୍ଡ ଟିକେ ଦେଇଦେମା, ତାପରେ ଗୁଳେଇ ଦେମା, ତାପରେ ପାଣିରେ ତାପରେ ପାଣି ଦେଇକରି ଗୁଳେଇ ଦେମା। ଦେଖୁନ୍ ପାଣି ଆଗରେ ଏନ୍ତା ବେଟର୍ ବନେଇ ଦେବି, ଏନ୍ତାରି ବେସନ୍ କେ ଏନ୍ତାରି ପାଣି ଆଗରେ କରି ଗୁଳେଇ ଦେବି ସେଠି ନ କାହିଁ। ଦେଖୁନ୍ ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଦେଲି, କଢ଼େଇ ଗରମ ହେଇଗଲେ ତେଲ ଦେଇଦେମା। ଦେଖୁନ୍ ଏଇଟା ତେଲ ଦେଇଦେଲି, ତେଲ ଗରମ ହେଇଗଲେ ଏଥର ଛାନିଦେମା। ଦେଖୁନ୍ ତେଲ ଗରମ ହେଇଗଲାନ, ତାପରେ ଫୁଲକେ ଛାନିଦେମା, ମାଖନ୍ ଫୁଲକେ ବେଲା ଏନ୍ତା ମାଖନ୍ ଫୁଲ ନେମା, ଏନ୍ତା ବୁଝିଦେମା, ଭଲ ଭାବେ ବୁଲେଇଦେମା, ଏଇଟା ମିଶେଇଦେମା। ଦେଖୁନ୍ ଗୋଟେ ପହିଲା ଛାନି ଦେଖିଲି ହେଉଛି କି ନାଇଁ ହେବାର ବୋଲି, ତାପରେ ଚାରିଟା ପାଞ୍ଚଟା ଦୋକାନ କରି ଛାନି ଦେମା ସବୁ। ଦେଖୁନ୍ ଗୋଟେ ଛାନି ହେଇଗଲା, ଦେଖୁନ୍ ଏନ୍ତାରେ ଛାନିବେ, ଏନ୍ତା ଲାଲ ହେବାର ତାକୁ ଛାନି ଦେବେ, ତାପରେ ପାଞ୍ଚଟା ଚାରିଟା କରିକି ଛାନି ଦେମି ସବୁ। ଦେଖୁନ୍ ଛାଣି ହେଇଗଲାନ, ତାର ଆବାଜରେ ବି ଜାଣିବେ କେତେ ସୁନ୍ଦର ଛାଣି ହେଇଛି। ତାଇଥର ଆବାଜରେ ବି ଜାଣିପାରୁଥିବି, ଦେଖୁନ୍ ରେଡ଼ି ହେଇଗଲା ଆମର ଏଇ ମାଖନ୍ ଫୁଲ ଭଜା, କେତେ ସୁନ୍ଦର ଲାଗୁଛି ନା।
তারপরে করলা চিপস ছানি দেমা, দেখুন দেখুন আমার চিপস রেডি হয়ে গেলা। দেখুন রেডি হয়ে গেল আমার কলা চিপস, এ প্লেটরে কাটি দেমা আর সবু। দেখুন পখাড়া থালি রেডি হয়ে গেলান, দেখুন এটা সে মাখন ফুল ভজা করছে, করলা ভজা করছে, এটা কুলের শাগর চটনি বলে অকর দিয়েছে বানিয়েছে বাদাম বটা দিয়ে করে, দেখুন কেতে সুন্দর লাগুছে। এটা মুনগা শাগ, এটা ভেন্ডি দহি বেসর করছে, দেখুন এটা পখাড় কনসা রেসিপি সব। মা খাইব আস, কেন লাগুছি? বহুত টেস্ট, বহুত বড়িয়া, ভাল লাগছে, বহুত সুন্দর লাগছে। যদি আপনমানকে মোর ভিডিওটা ভাল লাগবা, লাইক কমেন্ট শেয়ার আর সাবস্ক্রাইব করবাটা নি ভুলবে। থ্যাংক ইউ।